ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଳରାମପୁର ଗ୍ରାମର ଜୟରାମ ମଲ୍ଲିକ ସାଧାରଣ ଜୀବନରେ ଜଣେ ଦିନ ମଜୁରିଆ ଭାବେ କାମ କରି ଚଳନ୍ତି। ଜମିରେ ମୂଲ ଲାଗି ପେଟକୁ ମୁଠାଏ ଦାନା ଯୋଗାଡ଼ କରୁଥିବା ମଣିଷଟିଏ ନିଜ ବୁଦ୍ଧି ଆଉ କୌଶଳ ବଳରେ ତିଆରି କରିପାରିଛନ୍ତି ବିଭିନ୍ନ କୃଷି ଉପକରଣ, ଯେଉଁ ଉପକରଣ କି ପ୍ରତ୍ୟେକ ଚାଷୀ ପରିବାର ପାଇଁ ସହଜ ଉପାୟରେ ଫସଲ ଅମଳ କ୍ଷେତ୍ରରେ ବହୁବିଧ ସମସ୍ୟାକୁ ଦୂରୀଭୂତ କରିପାରିଛି। ଜୟରାମ ପ୍ରଥମେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ଅଭିନବ ନଳକୂପ ଉଦ୍ଭାବନ କରି ପ୍ରତି ଘରେ ଘରେ ପରିଚିତ ହୋଇଥିଲେ। ଉକ୍ତ ନଳକୂପ ଜୟରାମ ନିଜ ହାତରେ ସିମେଣ୍ଟ ବ୍ୟବହାର କରି ଅତି ଅଳ୍ପ ଖର୍ଚ୍ଚରେ ନିର୍ମାଣ କରିଛନ୍ତି, ଯାହା ଅଞ୍ଚଳରେ ପ୍ରତ୍ୟେକ ପରିବାର ପାଇଁ ବରଦାନ ପାଲଟିଛି। ଉକ୍ତ ନଳକୂପଟି ଯେକୌଣସି ସ୍ଥାନରେ ଯେମିତି ବସେଇଲେ ମଧ୍ୟ ଅତି ଗଭୀରଠାରୁ ପୋଖରୀ, କେନାଲ, ନଦୀ ବିଭିନ୍ନ ସ୍ଥାନମାନଙ୍କରୁ ଜଳ ଉତ୍ତୋଳନ କରିବାକୁ ସକ୍ଷମ। ଏହା ସହିତ ଏହି ନଳକୂପଟି ଚୋରି ହୋଇଯିବାର ଭୟ ମଧ୍ୟ ନାହିଁ। ଏବଂ ସେ ଯେଉଁ ଜିନିଷ ସବୁ ତିଆରି କରିଛନ୍ତି ସେ ଜିନିଷରୁ ଆମେ ବି ଘରେ ବହୁତ ନେଇକି ତାକୁ ୟୁଜ୍ କରୁଛୁ। ଗୋଟେ ପ୍ରଥମେ ଟ୍ୟୁବୱେଲ୍ଟି ବାହାର କରିଥିଲେ, ସିମେଣ୍ଟ ତିଆରି ହ୍ୟାଣ୍ଡ ପମ୍ପ ବୋଲି ତା'ର ନାମ ଦେଇଛନ୍ତି, ଆଉ ସେଇଟାକୁ ନେଇ ଆମେ ବ୍ୟବହାର କରୁଛୁ। ଭଲ ଅଛି, ତା ଦେହରେ ସ୍ୱଳ୍ପ ଖର୍ଚ୍ଚ, ବହୁତ କମ୍ ପଇସା, ଚୋରି ହେବାର ନାଁ ନାହିଁ। ଗୋଟା ବଡି ଫିଟନେସ୍ ପାଇଁ ଗୋଟା ଲୁହାରେ କିଛି ଯନ୍ତ୍ରପାତି ଲଗେଇକି ତା ଦେହରେ କରିଛନ୍ତି, ତିଆରି କରିଛନ୍ତି। ସେ ବି ଗୋଟା ଦର୍ଶନୀୟ ଜିନିଷ ହେଇଛି। ତା ଦେହରେ ଠିଆ ହେଇକି ଆପଣଙ୍କ ଚାରିପଟ ସାଇଡ଼ ଆପଣ ମୁଭିଂ କରିପାରିବେ, ଆଉ ସେଥିପାଇଁ ବହୁତ ଆପଣଙ୍କ ବଡ଼ିରେ ଉପକୃତ ହେବ। ଯେଉଁ ବାଦାମ ଯାହାଫଳରେ କି ବହୁତ ସମୟ ଲାଗୁଛି ଆମକୁ ତାକୁ, ବର୍ତ୍ତମାନ ସେ ଗୋଟା ନୂଆ କୃତ୍ରିମ ଯନ୍ତ୍ର ତିଆରି କରିଛନ୍ତି, ଯାହାଦ୍ୱାରା କି ସେ ନଡ଼ିଆ ମଧ୍ୟ ତା ଦେହରେ କରି ହେଇପାରିବ, ବାଦାମ ମାନେ ଅମଳ କରି ହେଇପାରିବ ବହୁତ କମ୍ ସମୟ ଭିତରେ, ଯାହାକୁ 15 ଜଣ ଲୋକ କରିପାରିବେ ଦିନମାନରେ, ସେ ତାକୁ ଗୋଟେ ଦିନରେ ଜଣେ ଲୋକ ସେତିକି ହିଁ କାମ କରିପାରିବ। ଆଉ ତାଙ୍କର ଯେଉଁ କଂକ୍ରିଟ ଯେଉଁ ଟ୍ୟୁବୱେଲ୍ ବସେଇଛନି, ତାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଟୋଟାଲି ଏରିଆ ଲୋକ ସବୁ ମାନେ ନେଇ ବସେଇଛନ୍ତି, ଚୋରି ହେବାର ଭୟ ନାହିଁ। ଆଉ ସେ ବି ପୁରସ୍କାର ପାଇଛନି, 1,00,000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଉ 25,000 ଟଙ୍କା ଦେଇଛନ୍ତି କଲେକ୍ଟର। ସେ ତ ଯେଉଁ ଚିନାବାଦାମ କମ୍ ମାନେ ଛଡ଼ିବାକୁ ସୁବିଧାରେ ଛଡ଼େଇ ପାରୁଛନ୍ତି, ଆଉ ନଡ଼ିଆ କରା ନାହିଁ, ଆଉ ଯାହା ବହୁତ ଲୋକମାନେ ଉପକୃତ ହେଉଛନ୍ତି। ଆଉ ହଁ, ସିଏ ମାନେ ବେଶୀ ପାଠ ନ ପଢ଼ିଲେ ମଧ୍ୟ ତାଙ୍କ ଅଭିଜ୍ଞତା ବହୁତ। ଜୟରାମ ଜଣେ ନିଆରା ବ୍ୟକ୍ତିତ୍ୱ। ସେଇ ନିଆରା ବ୍ୟକ୍ତିତ୍ୱ ବ୍ୟକ୍ତିଗତ ଅନୁଭବ ଆଉ କଷ୍ଟ ଯନ୍ତ୍ରଣାର ବିକଳ୍ପ ଭାବେ ଆଜି ପ୍ରତିଫଳିତ ହୋଇଛି। କିଛି ଲୁହା ଏବଂ ଲୁହା ପ୍ଲେଟ, ପୁରୁଣା ସାଇକେଲ ପେଡେଲ ଆଉ ସାଇକେଲ ଚେନ୍କୁ ବ୍ୟବହାର କରି ଚିନାବାଦାମ ଅମଳ ମେସିନ୍ ନିର୍ମାଣ କରିବା ସହ ନଡ଼ିଆ କରିବାର ଅଭିନବ କୌଶଳ ଏବେ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ସେତିକି ନୁହେଁ, ଲୋକଙ୍କ ଫିଟନେସ୍ ଚିନ୍ତା ବି ଜୟରାମ ଅଳ୍ପ କିଛି ଲୁହା ରଡ୍ ଏବଂ ସାଇକେଲ ହ୍ୟାଣ୍ଡେଲ ସାହାଯ୍ୟରେ ତିଆରି କରିଛନ୍ତି ବଡି ଫିଟନେସ୍ ମେସିନ୍, ଯେଉଁ ମେସିନ୍ ନିହାତି ଅଳ୍ପ ଖର୍ଚ୍ଚରେ ମଣିଷକୁ ବ୍ୟାୟାମ ମାଧ୍ୟମରେ କିଛି ମାତ୍ରାରେ ସୁସ୍ଥ ରଖିପାରିବ। ଏମିତି ସବୁ ନୂଆ ଯନ୍ତ୍ରପାତି ନିର୍ମାଣ କରି ଜୟରାମ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମୁଁ ଜଣେ ମୂଲିଆ ଲୋକ, ଅନେକ ଚାଷୀଙ୍କର ଯାଏ ମୂଳ ନାଗିବା ପାଇଁ, ମୂଳ ନାଗିବା ପାଇଁ ଯିବା, ଚାଷୀମାନଙ୍କର ବହୁତ ପମ୍ପ ସବୁ ଚୋରି ହେଲା। ଯେଉଁ ପମ୍ପ ଚୋରି ହେଲା ଚାଷୀମାନେ ନିରାଶ ହୋଇକି ଗଛ ମରିଗଲା, ସେମାନେ ପାଣି ଦେଇପାରନ୍ତିନି, ଅଭାବ ଅନାଟନ, ହଠାତ୍ ନା 10,000-12,000 ଟଙ୍କା ଦେଇକି ପମ୍ପ ସେ ଲଗେଇପାରନ୍ତିନି। ସେ ଚାଷୀମାନଙ୍କର କୁ ଲକ୍ଷ୍ୟ କରିକି ମୁଁ ଗୋଟେ ସିମେଣ୍ଟରେ କଂକ୍ରିଟ ହ୍ୟାଣ୍ଡ ପମ୍ପ ବାହାର କଲି। ଯେଉଁ ପମ୍ପ ବାହାର କଲି, ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ନାହିଁ, ଖର୍ଚ୍ଚ ବୁଝିବା ପାଇଁ ଗଲେ 5 ବର୍ଷରେ ଆପଣଙ୍କ 100 ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା କି ଚାଷୀମାନଙ୍କର କମ୍ପ୍ଲେନ୍ ଆସିବନି କି ଚାଷୀମାନେ ହଇରାଣ ହେବେ ନାହିଁ। ଭିତରେ ହେଉଛି କ'ଣ, ସେ ପମ୍ପ ଚୋରି ହେବାର ନାହିଁ, ତା'ର ଖର୍ଚ୍ଚ କମ୍। ବାଦାମ ଛଡ଼େଇବା ପାଇଁ ସେ ମୋତେ କହିଲେ, ମୁଁ ବାଦାମ ଛଡ଼େଇଲି, ବାଦାମ ଛଡ଼େଇ ଆସି ଘରେ ଭାତ ଖାଇପାରିଲି। ମୁଁ ଚିନ୍ତା କଲି ଯଦି ମୋ ହାତରେ ଆଜି ଏଭଳିଆ ଅବସ୍ଥା ହେଲା, ପ୍ରତ୍ୟେକ ଚାଷୀମାନଙ୍କର ଆଜି ମାଣେ ମାଣେ 2 ମାଣେ 5 ମାଣେ 1 ଏକର ବିଲ ସେମାନେ ବାଦାମ ଛଡ଼ନ୍ତି, କିଭଳି ଅନୁଭବ କରିଥିବେ। ସେମାନଙ୍କ ଚାଷୀମାନଙ୍କୁ ଲକ୍ଷ୍ୟ କରି ମୁଁ ଗୋଟେ ବାଦାମ ଅମଳ ମେସିନ୍ ବାହାର କଲି। ଯେଉଁ ବାଦାମ ଅମଳ ମେସିନ୍ ବାହାର କଲି, ଗୋଟିଏ ଲୋକ ଦରକାର ପଡ଼ିଲେ 10ଟା ଲୋକର ବାଦାମ ସେ ଅମଳ ଘର କରିପାରିବ। ଗୋଟେ ହେଉଛି ବଡି ଫିଟନେସ୍ ମେସିନ୍, ଯେଉଁଟା ବିନା ମେଡ଼ିସିନ୍ରେ ଲୋକ ଭଲ ହୋଇପାରିବେ। କହିଲେ ସେ ମେସିନ୍ଟା ନେଇକି ଆପଣ ଯଦି ଘରେ ବ୍ୟବହାର କରିବେ, ଆପଣଙ୍କ ସହପରିବାର ତା ଉପରେ ନିର୍ଭର କରିବେ ନା, ଆପଣଙ୍କର ବେକ ରେଖପ ହୋଇଛି, ଅଣ୍ଟା ବିନ୍ଧୁଛି, ପେଟ ବଢ଼ୁଛି, ପେଟ ଚର୍ବି ଅସ ଖେଳ ହେଉନି, ଝାଡ଼ା କ୍ଲିଅର ହେଉନି, ଖାଦ୍ୟ ଜିନ୍ନ ହେଉନି, ଗୋଡ଼ ହାତ ବିନ୍ଧୁଛି, ଏମିତି ଅନେକ ଜିନିଷକୁ ଲକ୍ଷ୍ୟ କରି ବିନା ମେଡ଼ିସିନ୍ରେ ଯାହାର ରିଆକ୍ସନ୍ ହେବ ନାହିଁ, ତା ଦେହରେ ଆପଣ ଯଦି ବ୍ୟବହାର କରିବେ, ବୋଧେ ମୁଁ ଭାବୁଛି ବହୁତ ଆରାମ ଲାଗିବ। ପାଠ ବତାଏ ବାଟ, ଆଉ ଅଳ୍ପ ବିଦ୍ୟା ଭୟଙ୍କରୀ, ଏ ଦୁଇଟି ଯାକ ପ୍ରବାଦ ଯେମିତି ଜୟରାମଙ୍କ କ୍ଷେତ୍ରରେ ଭିତ୍ତିହୀନ ମନେ ହୁଏ। ତାଙ୍କର ସ୍ୱଳ୍ପ ଖର୍ଚ୍ଚରେ ବିଭିନ୍ନ ଉପଯୋଗୀ ହାତ ତିଆରି ଯନ୍ତ୍ର ନିର୍ମାଣ ଏକ ଅଭିନବ ପଦକ୍ଷେପ।
निजर आर्थिक अनटन भितर जदि एभली कार्यपाई सरकारी स्तर किसी आर्थिक सहयोग मिल पारंता तेज से आउ किसी नूतन सहज एवं सुलभ जंत्रपाति तैयारी पारंते ग्रामवासी। पारादीप्रु बब्रुवाहन राउतों रिपोर्ट द अर्गस डॉट इन।